Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଓଷା ବ୍ରତ ହେଉ ବା ଏମିତି ଖରାଦିନ ହେଉ, ଏଥିରୁ ମାତ୍ର ଗୋଟେ ଗ୍ଲାସ୍ ପିଇଦେଲେ ଆପଣମାନେ ପୁରା ଫ୍ରେଶ୍ ଫିଲ୍ କରିବେ। ତ ଆଗକୁ ଆମର ମହାଶିବରାତ୍ରି ଆସୁଛି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି, ସୁପର ଡେଲିସିୟସ୍ ଥଣ୍ଡା ଥଣ୍ଡା ଶାଗୁ ଲସିର ରେସିପି। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଆଶା କରିବି କି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଶାଗୁ ଲସି ବନାଇବା ପାଇଁ ମୁଁ ନେଇଛି ଏଠି 3ରୁ 4ଟି ବାଦାମ ଆଉ 3ରୁ 4ଟି କାଜୁ। ତ ବାଦାମକୁ ମୁଁ ଏଠି ପ୍ରାୟ 15ରୁ 20 ମିନିଟ୍ ତାକୁ ବତୁରେଇକି ନେଇଥିଲି। ଏବେ ଆମେ ଆକୁ ମିକ୍ସିଂ ଜାର୍ରେ ଦେଇଦେବା। ତା ସହିତ ମୁଁ ନେଇଛି ଏଠି 2ଟା ଗୁଜୁରାତି ଆଉ 1 ଚାମଚ ଗୋଲମରିଚ, ଆକୁ ବି ଆମେ ମିକ୍ସିଂ ଜାର୍ରେ ଦେବା। ତାପରେ ଦେଖନ୍ତୁ, ମୁଁ ନେଇଛି ଏଠି 1 କପ୍ ଚିନି। ତ ଆପଣମାନେ ଚିନି ଜାଗାରେ ମିଶିରି ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି 1 କପ୍ ଚିନି ନେଇଛି ଆଉ ପାଖାପାଖି 50 ଗ୍ରାମର ଚିନି ନେଇଛି ମୁଁ ଏଠି। ଆପଣମାନେ ଚାହିଁଲେ ଆପଣଙ୍କ ମିଠା ଅନୁସାରେ ଆପଣ ଏହାକୁ କମ୍ ଅଧିକ ବି କରିପାରିବେ। ଏବେ ଆମେ ଏସବୁକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଏଠି ଆଡ଼୍ କରିବା ଦହି। ତ ଦହି ବେଶୀ ଖଟା ନେବେନି, ଫ୍ରେଶ୍ ଦହି ୟୁଜ୍ କରିବେ। ଏଠି ମୁଁ ପାଖାପାଖି 150 ଏମ୍ ଏଲ୍ର ଦହି ୟୁଜ୍ କରିଛି, ଆପଣମାନେ ଚାହିଁଲେ ଏହାକୁ କମ୍ ବେଶୀ ବି କରିପାରିବେ। ତାପରେ ଆମେ ଏଠି ଆଡ଼୍ କରିବା ଏବେ ନଡ଼ିଆ। ତ ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି, ଆକୁ ଆମେ ଏବେ ମିକ୍ସିଂ ଜାର୍ରେ ଦେଇଦେବା। ତ ଏବେ ଆମେ ଏଠି ଆଡ଼୍ କରିବା ଶାଗୁ, ଯାହାକି ଶାଗୁ ଲସିର ମୁଖ୍ୟ ସାମଗ୍ରୀ। ତ ଏଠି ଦେଖନ୍ତୁ, ମୁଁ 1 କପ୍ ଶାଗୁ ବା ପାଖାପାଖି 50 ଗ୍ରାମର ଶାଗୁ ମୁଁ ଏଠି ବତୁରେଇକି ନେଇଛି। ତ ଶାଗୁକୁ ଆମେ ପ୍ରାୟ 5ରୁ 6 ଘଣ୍ଟା ପୂର୍ବରୁ ଏହାକୁ 1ରୁ 2 ଥର ପାଇଁ ଭଲରେ ଧୋଇକି ଏହାକୁ ବତୁରେଇକି ରଖିବା। ତ ଏଠି ଦେଖନ୍ତୁ, ଶାଗୁ ଆମର ଭଲ ଭାବରେ ବତୁରି ସାରିଛି। ଏବେ ଆମେ ଏହାକୁ ମିକ୍ସିଂ ଜାର୍ରେ ଦେଇଦେବା। ଆପଣମାନେ କେତିକି ଶାଗୁ ବନେଇବେ ତା ହିସାବରେ ସବୁ ସାମଗ୍ରୀ ଆପଣମାନେ ଏଠି କମ୍ ବେଶୀ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି 1 କଦଳୀ ଆଉ 1 ଆପଲ୍କୁ ମୁଁ ଏଠି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆମେ ଏବେ ଏହାକୁ ମିକ୍ସିଂ ଜାର୍ରେ ଦେଇଦେବା। ଏବେ ଦେଖନ୍ତୁ, ଏବେ ଆମେ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏହା ଦେଖନ୍ତୁ କେତେ କ୍ରିମି ବହଳିଆ ବି ଅଛି। ଆପଣମାନେ ଚାହିଁଲେ ଏହାକୁ ପତଳା ବି କରିପାରିବେ। ସେଥିପାଇଁ ଆପଣମାନେ ଏଥିରେ ଥଣ୍ଡା କ୍ଷୀର ହେଉ ବା ଥଣ୍ଡା ପାଣି ଆପଣମାନେ ଏଥିରେ ଦେଇପାରିବେ। ତ ଏଠି ଦେଖନ୍ତୁ କେତେ କ୍ରିମି କ୍ରିମି ଲାଗୁଛି, ପିଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆଗକୁ ଜାଗର ଆସୁଛି, ଏହାକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆଉ ପିଇଲେ ମଧ୍ୟ ବହୁତ ହି ଫ୍ରେଶ୍ ଲାଗିଥାଏ। ତ ଶାଗୁ ଲସି ବନେଇବା ପାଇଁ ମୁଁ ଏଠି ଆଉ ଗୋଟେ ଜିନିଷ ନେଇଛି। ମୁଁ ନେଇଛି ଏଠି 1 କପ୍ ବେସିଲ୍ ସିଡ଼୍ସ ବା ସବ୍ଜା ସିଡ଼୍ସ। ତ ଏହାକୁ ମୁଁ 5 ମିନିଟ୍ ପାଇଁ ବତୁରେଇକି ନେଇଥିଲି ଆଉ ଦେଖନ୍ତୁ ଏହା କେତେ ବଢ଼ିଆ ଭାବରେ ମଧ୍ୟ ବତୁରି ସାରିଛି। ତ ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ରହିଛି, ଫାଇବର ରହିଛି, ମିନେରାଲ୍ ରହିଛି। ତା ସହିତ ଏହା ପିଇବା ଦ୍ୱାରା ଖରାଦିନରେ ପେଟକୁ ଥଣ୍ଡା ରଖିଥାଏ ଆଉ ଇମ୍ୟୁନିଟି ସିଷ୍ଟମକୁ ବି ଏହା ଷ୍ଟ୍ରଙ୍ଗ ରଖିଥାଏ। ତ ଏବେ ଆମେ ଏଠି ଲସି ଗ୍ଲାସ୍କୁ ଡେକୋରେଟ୍ କରିବା। ତ ସେଥିପାଇଁ ମୁଁ ନେଇଛି ଏଠି 3ରୁ 4ଟି ଆଇସ୍ କ୍ୟୁବ୍ସ ଆଉ ଯେଉଁ ବତୁରେଇକି ରଖିଥିଲେ ଆମେ ସବ୍ଜା ସିଡ଼୍ସ, ସେଥିରୁ ମୁଁ ଏଠି 2ରୁ 3 ଚାମଚ ଆଡ଼୍ କରିଛି। ତାପରେ କଲରଫୁଲ୍ ଦିଶିବା ପାଇଁ ମୁଁ ଏଠି କିଛି ଡାଳିମ୍ବ ମଞ୍ଜିକୁ ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଗ୍ଲାସ୍ରେ ଲସିକୁ ଫିଲ୍ କରୁଛି। ଏବେ ଏଥିରେ ପୁଣି 1 ଚାମଚ ସବ୍ଜା ଦେଇଦେବା। ତାପରେ ମୁଁ ନେଇଛି ଏଠି କୋରା ନଡ଼ିଆ, କିଛି ଅଙ୍ଗୁର, ତା ସହିତ କିଛି ଆପଲ୍କୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ମୁଁ ଏଠି ଦେଇଛି ଡାଳିମ୍ବ ମଞ୍ଜି। ଆପଣମାନେ ଚାହିଁଲେ ଯେକୌଣସି ଫ୍ରୁଟ୍ସ ବି ଏଥିରେ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ଆମର ଶାଗୁ ଲସି ବା ଶାଗୁ ସରବତ ଏଠି ବନିକି ରେଡ଼ି ହୋଇସାରିଛି। ତ ଆପଣମାନେ ବି ଏହାକୁ ବନାନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଅପଲୋଡ଼ କରୁଥିବା ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।